ଗ୍ଲୋଭ୍ସରେ ବଳିଦାନ ବ୍ୟାଜ୍ ହଟାଇବାକୁ ମନା କଲେ ଧୋନି, ସମର୍ଥନରେ ଆଗକୁ ଆସିଲା ବିସିସିଆଇ ସହିତ ସମଗ୍ର ଦେଶ। ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ। ଭାରତୀୟ ଦଳର ମହାନ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କ ଗ୍ଲୋଭ୍ସରେ ଭାରତୀୟ ସେନାର ବଳିଦାନର ବ୍ୟାଜ୍କୁ ନେଇ ଆଇସିସିର ଆପତ୍ତି ଉପରେ ବିତର୍କ ଜୋର ଧରିଛି। ବିଶ୍ୱକପ୍ରେ ଭାରତୀୟ ଦଳର ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମୁକାବିଲାରେ ଧୋନି ଯେଉଁ ଗ୍ଲୋଭ୍ସ ପିନ୍ଧିଥିଲେ, ସେଥିରେ ସେନାର ବଳିଦାନ ବ୍ୟାଜ୍ ଥିଲା। ଆଇସିସି ଧୋନିଙ୍କୁ ଗ୍ଲୋଭ୍ସରୁ ଉକ୍ତ ଚିହ୍ନକୁ ହଟାଇବାକୁ କହିଥିଲା। ମାତ୍ର ଧୋନି ନିଜର ଗ୍ଲୋଭ୍ସରୁ ଏହି ଚିହ୍ନକୁ ହଟାଇବାକୁ ମନା କରିଦେଇଛନ୍ତି। ଆଇସିସିର କହିବା କଥା, ନିୟମ ମୁତାବକ କୌଣସି ବି ଅନ୍ୟ ପ୍ରତୀକ ପଡ଼ିଆରେ ପିନ୍ଧାଯାଇ ପାରିବ ନାହିଁ। ମାତ୍ର ଏହି ମାମଲାରେ ବିସିସିଆଇ ସହିତ ସମଗ୍ର ଦେଶ ଧୋନିଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ବିନୋଦ ରାୟ କହିଛନ୍ତି ଯେ, ଆମେ ନିଜର ଖେଳାଳିଙ୍କ ସମର୍ଥନରେ ଅଛୁ। ଧୋନିଙ୍କ ଗ୍ଲୋଭ୍ସରେ ଯେଉଁ ଚିହ୍ନ ରହିଛି, ତାହା କୌଣସି ଧର୍ମର ନୁହେଁ ଏବଂ କୌଣସି ପ୍ରକାରର ବ୍ୟବସାୟିକ ମଧ୍ୟ ନୁହେଁ। ଆମେ ଆଇସିସିକୁ ଧୋନିକୁ ନିଜ ଗ୍ଲୋଭ୍ସରେ ଉକ୍ତ ଚିହ୍ନ ଲଗାଇବା ପାଇଁ ଅନୁମତି ଦେବାକୁ ପୂର୍ବରୁ ଚିଠି ଲେଖି ସାରିଛୁ। ବିସିସିଆଇ ପରେ କ୍ରୀଡ଼ା ମନ୍ତ୍ରାଳୟ ମଧ୍ୟ ଧୋନିଙ୍କ ସମର୍ଥନ କରିଛି। କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ, କ୍ରୀଡ଼ା ସଂସ୍ଥାଙ୍କ ମାମଲାରେ ସରକାରୀ ହସ୍ତକ୍ଷେପ କରନ୍ତି ନାହିଁ। ସେମାନେ ସ୍ୱାୟତ୍ତ ଏବଂ ସ୍ୱତନ୍ତ୍ର। ମାତ୍ର ଯେବେ ପ୍ରସଙ୍ଗ ଦେଶର ଭାବନା ସହିତ ଜଡ଼ିତ ହୁଏ, ତେବେ ରାଷ୍ଟ୍ରହିତକୁ ଧ୍ୟାନରେ ରଖିବାକୁ ପଡ଼ିଥାଏ। ମୁଁ ବିସିସିଆଇକୁ ଆଇସିସିରେ ଏହି ମାମଲାକୁ ଉଠାଇବାକୁ ଅନୁରୋଧ କରୁଛି। ଆଇସିସି ସୂତ୍ର ମୁତାବକ, ଯଦି ଏମ୍ଏସ୍ ଧୋନି ଓ ବିସିସିଆଇ ଆଇସିସିକୁ ଏହା ସୁନିଶ୍ଚିତ କରିବେ ଯେ ବଳିଦାନ ବ୍ୟାଜ୍ରେ କୌଣସି ରାଜନୈତିକ, ଧାର୍ମିକ ସନ୍ଦେଶ ନାହିଁ, ତେବେ ଆଇସିସି ଏହା ଉପରେ ବିଚାର କରିପାରେ। ଏହି ପ୍ରସଙ୍ଗରେ ଦେଶର ବରିଷ୍ଠ କ୍ରୀଡ଼ାବିତ୍ମାନେ ମଧ୍ୟ ଧୋନିକୁ ସମର୍ଥନ କରିଛନ୍ତି। ରେସଲର ଯୋଗେଶ୍ୱର ଦତ୍ତ କହିଛନ୍ତି ଯେ, ଆମେ ଧୋନିଙ୍କ ଉପରେ ଗର୍ବିତ ଏବଂ ତାଙ୍କୁ ସେନାର ବଳିଦାନ ବ୍ୟାଜ୍ର ଚିହ୍ନକୁ ଗ୍ଲୋଭ୍ସରେ ପିନ୍ଧିବା ଜାରି ରଖିବା ଉଚିତ। ତାଙ୍କ ବ୍ୟତୀତ ସୁଶୀଲ କୁମାର ମଧ୍ୟ ଧୋନିଙ୍କ ସମର୍ଥନ କରିଛନ୍ତି। ହକିର ପୂର୍ବତନ ଅଧିନାୟକ ସରଦାର ସିଂ ମଧ୍ୟ ଧୋନିଙ୍କୁ ସମର୍ଥନ କରିଛନ୍ତି। ଆର୍ମି ଧୋନିଙ୍କୁ ସମ୍ମାନ ଦେଇଛି। ଧୋନି ଓ ମିଲଖା ସିଂଙ୍କ ନାମ ଯଦି ଦୁନିଆରେ ରହିଛି, ତାହା ସେନା କାରଣରୁ ହୋଇଛି। ଧୋନି କୌଣସି ଭୁଲ କରିନାହାନ୍ତି। ଏହି ପ୍ରସଙ୍ଗକୁ ବଢ଼ାଇବା ଉଚିତ ନୁହେଁ। ମହେନ୍ଦ୍ର ସିଂ ଧୋନି ଯାହା କରିଛନ୍ତି, ତାହା ଏକଦମ ଠିକ୍। ଏଥିପାଇଁ କାହାରିଠୁ ଅନୁମତି ନେବା ଆବଶ୍ୟକ ନୁହଁ। ସେନାକୁ ସମ୍ମାନ ଦେଇ ସେ ଭଲ କାମ କରିଛନ୍ତି। ଏଥିରେ କୌଣସି ପ୍ରକାର ରାଜନୈତିକ ସନ୍ଦେଶ ନାହିଁ। Snow Music Studio.